ಕಟ್ಟಿನ ಕಾಯ್ ಏ ಫುಟಿಗಲ ಮಲಿ ଉପସ୍ଥିତ ମାନ୍ୟବର ବିଧାୟକ ଲାଞ୍ଜିଗଡ଼, ଉପସ୍ଥିତ ଜିଲ୍ଲା ପରିଷଦର ଚେୟାରମ୍ୟାନ ଭାଇସ ଚେୟାରମ୍ୟାନଙ୍କ ଠାରୁ ଧରି ମଞ୍ଚ ଉପରେ ସମସ୍ତ ବ୍ଲକର ଚେୟାରମ୍ୟାନ, ଏନ୍ଏସି ମ୍ୟୁନିସିପାଲିଟିର ଚେୟାରମ୍ୟାନ ମଞ୍ଚ ତଳେ ଉପସ୍ଥିତ ଥିବା ଯାହାଙ୍କ ଲାଗି ଆଜିର କାର୍ଯ୍ୟକ୍ରମ ଏ କଳାହାଣ୍ଡି ମାଟି, ମା ମାଣିକେଶ୍ୱରୀଙ୍କ ମାଟି, ଆସ୍ଥା ବିଶ୍ୱାସ ଭଲ ପାଇବା ମାଟିରେ ବସବାସ କରୁଥିବା ଏଠି ଉପସ୍ଥିତ ଥିବା ଏ ସାଂସ୍କୃତିକ ସଭାକୁ ଆଜି ଉପଭୋଗ କରୁଥିବା ସମସ୍ତ ଜନସାଧାରଣମାନେ, ମା ଭଉଣୀ ଗୁରୁଜନମାନେ, ପ୍ରେସ୍ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ। ଆପଣମାନେ ସମସ୍ତଙ୍କୁ ମୋର ଜୁହାର। କଳାହାଣ୍ଡି ଉତ୍ସବ ଘୁମରା 26ତମ ଦ୍ୱିତୀୟ ରଜନୀ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହ ଓ ସମ୍ମାନନୀୟ ଅତିଥି ହିସାବରେ ଶ୍ରୀମତୀ ଟୁକୁନି ସାହୁ, ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ଓ ପରିବହନ ମନ୍ତ୍ରୀ ଓ କଳାହାଣ୍ଡି ବ୍ଲକର ସମସ୍ତ 13ଟି ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଭାରତର ଅନେକ ପ୍ରାଙ୍ଗଣରୁ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତତ୍ମଧ୍ୟରୁ ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ, ଆସାମର ବିହୁ ନୃତ୍ୟ ଏବଂ ଅନେକ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ମୁଖ୍ୟ ଆକର୍ଷଣ ହିସାବରେ ପଶ୍ଚିମ ଓଡ଼ିଶାର ରକ୍ଷାର ରୁକୁ ସେନା ଲୋକମାନଙ୍କୁ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ନିଜର ଗୀତର ତାଳେ ତାଳେ ନଚାଇଥିଲେ ଓ ସମସ୍ତଙ୍କୁ ମନୋରଞ୍ଜନ ଯୋଗାଇଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଗାର ଲାଇଭ। ମୁଁ
ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ। ଆପଣମାନେ ଦେଖୁଥିବେ ଯେ କଳାହାଣ୍ଡି ଉତ୍ସବ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆୟୋଜନ କରାଯାଇଛି, ହଜିଯାଉଥିବା କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ, ଆଉ ଯେଉଁ ହିସାବରେ ଆଜି ସେ ପ୍ରୟାସକୁ ସେମାନେ ଠିକ୍ ଭାବରେ ଆୟୋଜନ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲା ପ୍ରଶାସନକୁ। ଆଉ ଶୁଭେଚ୍ଛା ଜଣାଉଛି, ଏ ଜିଲ୍ଲା ହେଉଛି ଗୋଟେ ଏମିତି ଉନ୍ନତି ଜିଲ୍ଲା ଯେଉଁ ଜିଲ୍ଲାରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହୋଇଛି, ଯେଉଁ ଜାଗାରେ ଉଡ଼ାଣରେ ଆମର ଉତ୍କେଲାକୁ ସାମିଲ କରାଯାଇଛି, ଯେଉଁ ଜିଲ୍ଲାରେ ଲକ୍ଷ୍ମୀ ଭଳି ପରିବହନ ସେବା ଡୋର୍ ଷ୍ଟେପ୍ରେ ଦିଆଯାଇଛି, ଯେଉଁ ଜିଲ୍ଲାରେ ଚାଷୀମାନଙ୍କ ଲାଗି ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଜି ଇନ୍ଦ୍ରାବତୀର ପ୍ରୋଜେକ୍ଟ ମଧ୍ୟ ସଫଳ କରିପାରିଛୁ। ତେଣୁ ମୁଁ ଆଶା ରଖୁଛି ଯେଉଁ ଜିଲ୍ଲା ଗୋଟେ ଭୋକଳ ଭୋଗର ଥିଲା ଆଜି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛି, ତା ସାଙ୍ଗେ ରେଣ୍ଡମ୍ ଆଜି ମେଡ଼ିକାଲ କଲେଜ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି। ଏ ଜିଲ୍ଲାର ପିଲାମାନେ ଶିକ୍ଷିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ଏ ଜିଲ୍ଲା ଆଗକୁ ବଢ଼ୁ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଖୁସି ଅଛନ୍ତି ଲକ୍ଷ୍ମୀ ଯୋଜନାକୁ ନେଇ ଆପଣଙ୍କ ପାଖରେ, ଦେଖନ୍ତୁ ଆପଣଙ୍କ ପାଖରେ ଯଦି ପର୍ଟିକୁଲାର କୌଣସି ଥାଏ କମ୍ପ୍ଲେନ୍ ଥାଏ ଆମେ ଆପଣଙ୍କୁ ଲାଗୁଥିବ ପ୍ରସଙ୍ଗ ଆମକୁ ତ